ଆଗେଇ ଚାଲିଛି ବିଶ୍ୱର ସର୍ବବୃହତ ତଥା ଉଚ୍ଚତମ ରଥର ନିର୍ମାଣ କାର୍ଯ୍ୟ। କେନ୍ଦୁଝର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବ ଜୀଉଙ୍କ ଏହି ଏକକ ରଥର ନାମ ହେଉଛି ନନ୍ଦିଘୋଷ। ସାରା ବିଶ୍ୱରେ ନିଜର ସ୍ୱତନ୍ତ୍ର ଉଚ୍ଚତା ଶୈଳୀ ପାଇଁ ଗିନିଜ୍ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଥିବା ଏହି ରଥର ନିର୍ମାଣ କାର୍ଯ୍ୟ ଚଳିତ ବର୍ଷ ବେଶ୍ ଆଡ଼ମ୍ବର ସହକାରେ ଚାଲିଛି। ସବୁଠାରୁ ବଡ଼ କଥା ହେଉଛି, ଚଳିତ ବର୍ଷ ରଥକୁ ସମ୍ପୂର୍ଣ୍ଣ ଭାବେ ଖୋଲାଯାଇ ଏହାର ପୁନର୍ନିର୍ମାଣ କରାଯାଉଛି। ବିଗତ 4 ବର୍ଷ ତଳେ ବ୍ୟବହାର ହୋଇଥିବା ରଥର ଅଖକୁ ଏଥର ସମ୍ପୂର୍ଣ୍ଣ ରୂପେ ବଦଳା ଯାଉଛି। ଏ ରଥ ତିଆରି ପାଇଁ ଶାଳ, ଗମ୍ଭାରୀ ଏବଂ ଶିମିଳି କାଠ ବ୍ୟବହାର କରାଯାଉଛି, ଯାହାକୁ ଜଙ୍ଗଲ ବିଭାଗ ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ଯୋଗାଇ ଦିଆଯାଇଛି। ଅକ୍ଷୟ ତୃତୀୟା ତିଥିରେ ଆଜ୍ଞାମାଳ ପାଇବା ପରେ ତେଲକୋଇ ଏବଂ ବଡ଼ବିଲ ଜଙ୍ଗଲରୁ ଆସିଥିବା ଏହି କାଠ ସାହାଯ୍ୟରେ ପ୍ରାୟ 45 ଜଣ ମହାରଣା କାରିଗର ରଥ ନିର୍ମାଣ କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ମୁଁ ନୀଳମଣି ମହାରଣା, ମୁଁ ମୁଖ୍ୟ କାରିଗର। ଆମର ଏ ବର୍ଷ ଅକ୍ଷୟ ତୃତୀୟାରୁ ରଥ ଖୋଲା ହେଇ କାମ ସୁରୁଖୁରୁରେ ଚାଲିଛି ଏବଂ ରଥ ସମ୍ପୂର୍ଣ୍ଣ ଖୋଲିବାର କାରଣ ହେଲା ଯେ ଆମର ଅଖ ଗୁଡ଼ିକ ଅବସ୍ଥା ଭଲ ନଥିଲା। ଅଖ ଗୁଡ଼ିକ ଆମେ ବଦଳିକି ନୂଆ ଅଖ ଲଗେଇ, ଏତେ ବଡ଼ ଜାଣିଥିବେ ନନ୍ଦିଘୋଷ 16 ଚକ ବିଶିଷ୍ଟ, ତେଣୁକରି ସେ ତଳରେ ଯେଉଁ କାଠ ଗୁଡ଼ିକ ଲାଗୁଛି, ସେଇ କାଠ ଗୁଡ଼ିକ ଶକ୍ତ ରହିଲେ ରଥ ସୁରୁଖୁରୁରେ ଯାତ୍ରାରେ ଆମକୁ ସହାୟତା ହେଇଥାଏ। ତେଣୁ ସେଇ କାଠକୁ ଆମେ ମାଗିଛୁ। ଆମର କିଛି କାଠ ଗଲା ବର୍ଷ ଆମ ପାଖରେ ଥିଲା, ଆଉ କିଛି କାଠ ସମ୍ପୂର୍ଣ୍ଣ ନୂଆ କରିବା ପାଇଁ ମାଗିଛୁ। ସେ କାଠ ଯଥାଶୀଘ୍ର ପହଞ୍ଚିଗଲେ ଆମେ ରଥକୁ ଠିକ୍ ସମୟ ସୀମା ଭିତରେ ଚେଷ୍ଟା କରୁଛୁ ସରିବା ପାଇଁ। କେତେ କଣ କାରିଗର ଲାଗିବ? କାରିଗର ଆପଣଙ୍କର ଏଠି ଆମର ମିସ୍ତ୍ରୀ 18 ଜଣ ଆଉ ହେଲ୍ପର 20-22 ଜଣ ଖଣ୍ଡେ କାମ କରୁଛନ୍ତି। ଆଉ ସେମାନଙ୍କୁ ଧରିକି କାମ ଚାଲିଛି ସବୁ। ପ୍ରସନ୍ନ ପତି। ରଥ ଅକ୍ଷୟ ତୃତୀୟା ଠାରୁ ୟାଙ୍କର ଶୁଭାରମ୍ଭ ହେଇଯାଇଛି ରଥ ନିର୍ମାଣର। ଆଉ ଯୋଉଠି ଯୋଉଠି ଆବଶ୍ୟକତା ଅଛି, କୋଉଠି ସୁନା ନାୟିକା, କୋଉଠି ଅଖ, କୋଉଠି ଚକ, ଯାହା ଯାହା ରିପେୟାରିଂ ଯେମିତି ଯେମିତି ଦରକାର ପଡ଼ିଥାଏ, ପୂର୍ବରୁ ତାକୁ ସେମାନେ ସର୍ଟ ଆଉଟ୍ କରିଥାନ୍ତି। ଫଳରେ ରଥ ମହାରଣାଙ୍କର ତତ୍ତ୍ୱାବଧାନରେ ତାଙ୍କର ସହାୟକମାନଙ୍କୁ ନେଇକି ଆଉ ସୁନ୍ଦର ଭାବେ ରଥ କାର୍ଯ୍ୟ ବର୍ତ୍ତମାନ ଚାଲିଛି। କେନ୍ଦୁଝର ବଳଦେବ ଜୀଉଙ୍କ ରଥଯାତ୍ରା ପରମ୍ପରା ମଧ୍ୟ ଅତ୍ୟନ୍ତ ନିଆରା। ଏହି ଭବ୍ୟ ରଥକୁ କୌଣସି ସାଧାରଣ ଦଉଡ଼ିରେ ଟଣାଯାଏ ନାହିଁ, ବରଂ ସ୍ଥାନୀୟ ଭୂୟାଁ ସମ୍ପ୍ରଦାୟର ଲୋକଙ୍କ ଦ୍ୱାରା ପ୍ରସ୍ତୁତ ବିଶେଷ ଶିଆଳି ଲତାର ଦଉଡ଼ି ସାହାଯ୍ୟରେ ଏ ରଥ ଟଣାଯାଏ ବୋଲି ସେବାୟତମାନେ ପ୍ରକାଶ କରିଛନ୍ତି। ସାଧାରଣତଃ ରଥଯାତ୍ରା ପରେ ଏହି ରଥକୁ ଅନ୍ୟ ପୀଠ ଭଳି ସମ୍ପୂର୍ଣ୍ଣ ଭଙ୍ଗା ବା ଖୋଲାଯାଇ ରଖାଯାଏ ନାହିଁ। ତେଣୁ ଏହାର ଦୀର୍ଘସ୍ଥାୟିତ୍ୱ ଏବଂ ସୁରକ୍ଷା ପାଇଁ ଚଳିତ ବର୍ଷ ରଥ ଉପରେ ଏନାମେଲ ରଙ୍ଗର ପ୍ରଲେପ ଦିଆଯାଇଛି ବୋଲି ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ଆଜ୍ ୟୁଜୁଆଲ୍ ଯେମିତି ଆମର ପ୍ରତିବର୍ଷ ହୁଏ, ପ୍ରଭୁ ଶ୍ରୀ ବଳଦେବଜୀଙ୍କର ଯେଉଁ ଗିନିସ୍ ବୁକ୍ରେ ୱାର୍ଲଡ ରେକର୍ଡ ଅଛି, ଆମର ସବୁଠୁ ବିରାଟ ବଡ଼ ରଥଯାତ୍ରା, ସେ ରଥର ପ୍ରିପାରେସନ୍ ଆମର ଅକ୍ଷୟ ତୃତୀୟାରୁ ଷ୍ଟାର୍ଟ ହେଇଛି। ଯାହା ବି ଆମର କାଠ ରିକ୍ୱାରମେଣ୍ଟ ଥିଲା, ଡିଏଫ୍ଓ ସାର୍ ସେଟା ଟାଇମଲି ଆମକୁ ପ୍ରୋଭାଇଡ଼ କରିଦେଇଛନ୍ତି। ତ ଏଥର ଆମର ବହୁତ ଗୁଡ଼ାଏ ଅଖ ଏବଂ ଆମର ଚକ ରିପ୍ଲେସ୍ ହେଇଛି। ତ ପାଖାପାଖି ଆଉ 1-2 ବର୍ଷ ଭିତରେ ଆମର ଏଣ୍ଟାୟାର ରଥଟାକୁ ବି ଆମେ ସମ୍ପୂର୍ଣ୍ଣ ଭାବେ ଯେମିତି ନୂତନ କାଠ ୟୁଜ୍ ହେବ, ସେଇଟା ଆମେ ଚେଷ୍ଟା ରଖିଛୁ। ଆଉ ଏ ବର୍ଷ ବି ପାଖାପାଖି ଧଉରା କାଠ କିମ୍ବା ଆମର ଚକ ପାଇଁ ଯେଉଁ କାଠ, ସେଟା ଡିଏଫ୍ଓ ସାର୍ ବହୁତ ଟାଇମଲି ଆମକୁ ପ୍ରୋଭାଇଡ଼ କରୁଛନ୍ତି ଆଉ ଜୋରସୋରରେ କାମ ବି ଚାଲିଛି। ଆମେ ଏକ୍ସପେକ୍ଟ କରୁଛୁ ପାଖାପାଖି 15 ଦିନ ପୂର୍ବରୁ ଆମର ରଥ କାମ ଟୋଟାଲି ସମ୍ପୂର୍ଣ୍ଣ ଭାବେ କମ୍ପ୍ଲିଟ୍ ହେଇଯିବ। କେନ୍ଦୁଝରରୁ ତନ୍ମୟ ପାଲଙ୍କ ରିପୋର୍ଟ, ଡୁମାଣି ଟିଭି।